ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ଦେଖନ୍ତୁ ଫ୍ରେଣ୍ଡ, କାଲି ଏବେ ସକାଳ 6:30 ହେବାକୁ ଯାଉଛି। କାଲି ରାତିରେ ନାଇଟ୍ରେ ମୋର ଡ୍ୟୁଟି ଥିଲା 10:00 ରାତିରୁ ସକାଳ 6:00 ପର୍ଯ୍ୟନ୍ତ। ଏବେ 5:30 ହେବାକୁ ଯାଉଛି, ଅଧଘଣ୍ଟା ପରେ ମୋ ରିଲିଭର୍ ଆସିଯିବେ। ଆଉ ଏଠି ବର୍ତ୍ତମାନ ମୁଁ ଅଫିନେକ୍ସରେ ଡ୍ୟୁଟି କରୁଛି, ଟିପି ନୋଡ଼ଲ ଅଫିନେକ୍ସ ଟାଟା। ଏବେ ବାଲେଶ୍ୱରରେ ମୁଁ ଅଛି, ଆଉ ଅଧଘଣ୍ଟା ପରେ ରିଲିଭର୍ ଆସିଗଲେ ମୁଁ ଘରକୁ ଯିବି। ଦେଖନ୍ତୁ ଫ୍ରେଣ୍ଡ, ଏଠି ସବୁ ଗାଡ଼ି ଛିଡ଼ା ଅଛି ପାର୍କିଂରେ। ସବୁ ନାଇଟ୍ରେ କାର ପ୍ରୋବ୍ଲେମ୍ ହେଲେ ଇଲେକ୍ଟ୍ରିରେ ସେସବୁ ଏ ଗାଡ଼ି ସବୁ ଯାଏ ବୁଲେରୋ, ଆଉ ଏ ଟାଟା ମ୍ୟାଜିକ୍ ଗାଡ଼ି ଅଛି ଛିଡ଼ା ହେଇଛି। ଏଇଟା ହେଉଛି ଅଫିନେକ୍ସ, ଆଗଟା ହେଉଛି ଅଫିନେକ୍ସ ଅଫିସ୍, ଏଇଟା ହେଉଛି ଆଗଟା ହେଉଛି ଅଫିନେକ୍ସ ଅଫିସ୍। ଏପଟେ ସବୁ ବାଇକ୍ ଛିଡ଼ା ଅଛି ପାର୍କିଂ ପାଇଁ, ଏଇଟା ସୁବିଧା ନାହିଁ। ନୂଆ ମକାନ ଯେ ରାଇଟ୍ ସାଇଡ଼୍ରେ ତିଆରି ଚାଲିଛି, ସେଇଟା ସରିଲା ପରେ ପାର୍କିଂ କରିବା ପାଇଁ ଏଠି ସବୁ ଗାଡ଼ି ପାର୍କିଂ କରିବା ପାଇଁ ଷ୍ଟାଣ୍ଡ ବନା ହେଇଯିବ। ଏବେ ସେମିତିକା ରୋଡ଼୍ ସାଇଡ଼୍ରେ ସବୁ ରଖିଛନ୍ତି ବାଇକ୍। ଏଇଟା ହେଉଛି ଅପନେକ୍ସ ଗେଟ୍, ଆମର ଏଇଟା ସିକ୍ୟୁରିଟି ରୁମ୍। ଗେଟ୍ ଆଗକୁ ମେନ୍ ରୋଡ଼୍ ଅଛି, ଗେଟ୍ଟାକୁ ଖୋଲିବାକୁ ପଡ଼ିବ। ଏବେ ବନ୍ଦ ଅଛି, ଆଉ କିଛି ସମୟ ପରେ ପୁରା ଖୋଲିଦେବା। ଏବେ ଗେଟ୍ଟା ପୁରା ଖୋଲା ହେଇଗଲା। ଏଇଟା ଗେଟ୍ ବାରପଟରେ, ଏଇଟା ହେଉଛି ରୋଡ଼୍ଟା, ରୋଡ଼୍ ସାଇଡ଼୍ରେ ବର୍ତ୍ତମାନ ସବୁ ସକାଳେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ପ୍ଲସ୍ ବାଇକ୍ବାଲା ବି ସବୁ ଯାଉଛନ୍ତି। ରୋଡ଼୍ ବା ଗେଟ୍ର ଏଇଟା ପାଖାପାଖି ରୋଡ଼୍ଟା, ରୋଡ଼୍ ସାଇଡ଼୍ରେ ଅଫିସ୍ଟା, ତେଣୁ ଗେଟ୍ ପାଖରେ ମୁଁ ଛିଡ଼ା ଅଛି। ଆଉ ଅଧଘଣ୍ଟା ପରେ ଡେଲିଭର ଆସିଯିବେ, ତା'ପରେ ଆମେ ପଳେଇବୁ। ଆଉ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ ଅଧଘଣ୍ଟା ପରେ ଆମେ ପଳେଇବୁ। ଏଇଟା ହେଉଛି ଅଫିନେକ୍ସ ଗେଟ୍ ସାମ୍ନାଟା, ଇଲେକ୍ଟ୍ରି ଟ୍ରାନ୍ସଫର୍ମର ସବୁ ଅଛି। ଗେଟ୍ ଭିତରକୁ ମୁଁ ପ୍ରବେଶ କରୁଛି, ଆଉ ଅଧଘଣ୍ଟା ପରେ ଡେଲିଭର ଆସିଯିବେ। ଏବେ ଟାଇମ୍ 5:40 ହେବାକୁ ଗଲାଣି, ଆଉ 20 ମିନିଟ୍ ପରେ ରିଲିଭର୍ ଆସିଯିବେ, ତା'ପରେ ଆମେ ମୋ ଘରକୁ ଯିବି। ଆଉ ପୁରା ରିଲିଭର୍ ଆସିଗଲେ ଏବେ ପଳେଇବା। ଏବେ ଇଲେକ୍ଟ୍ରି ବାଇକ୍ ତାଙ୍କର, ବାଇକ୍ରେ ସନ୍ତୋଷ ହୋଇ ଆସିଗଲେ। ଏବେ ମୁଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ବାହାରିବି ଘରକୁ। ସନ୍ତୋଷ ଇଏ ବର୍ତ୍ତମାନ ମୋବାଇଲ କାଢ଼ି ଏଣ୍ଟ୍ରି କରିବାକୁ ଲାଗିବେ, କାହିଁକିନା ପଞ୍ଚିଂ ନକଲେ ଡ୍ୟୁଟି ମିଳିବନି। ସେ ବର୍ତ୍ତମାନ ମୋବାଇଲ ପଞ୍ଚିଂ କରୁଛନ୍ତି। ବର୍ତ୍ତମାନ ଆମର ଏଠି ପଞ୍ଚିଂ ହେବ ଉପରେ ଅଛି, ଏଠି ପଞ୍ଚିଂ ମୋବାଇଲରେ ପଞ୍ଚିଂ ନେବେ ସନ୍ତୋଷ ଭାଇ, ତା'ପରେ ମୁଁ
ପ୍ୟାଣ୍ଟ ସାର୍ଟ ପାଲଟି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ତାପରେ ଘରକୁ ଯିବା। ଫାଇନାଲି ଏବେ ମୋ ଗୋଟେ ବହୁତ ବଡ଼ ଫ୍ରେଣ୍ଡ ସହିତ ଦେଖା ହେଇଗଲା, କାହିଁକିନା ଆଗରୁ ଇସ୍ପାତର ଡ୍ୟୁଟି କରିଥିଲେ। ଆଜି ବହୁତ ଦିନ ପରେ ସକାଳୁ ସକାଳେ ମୁଁ ଘରକୁ ଡ୍ୟୁଟି ଫେରିଲା ବେଳେ ସେ ବାଟରେ ଦେଖା ହେଇଛନ୍ତି। ବହୁତ ଦିନ ପରେ ଭାଇ ଦେଖା ହେଇଗଲେ। ଏବେ ତନିଷ୍କରେ ଡ୍ୟୁଟି ସେ କରୁଛନ୍ତି, ବର୍ତ୍ତମାନ ସେ ରୋଡ଼ ସାଇଡ଼ରେ ଆସି ଠିଆ ହେଇଥିଲେ, ମୁଁ ରାସ୍ତାରେ ଯାଉଥିଲି, ଦେଖା ହେଇଗଲା, ବହୁତ ଖୁସି ହେଲା। ଚାଲନ୍ତୁ ଏବେ ଆଗକୁ ଯିବା। ଫକୀରମୋହନ ଗୋଲେଇ ପହଞ୍ଚିଗଲି, ଏହି ରାସ୍ତାରେ ସିଧା ମୁଁ ଯାଉଛି। ଏବେ ଡ୍ୟୁଟିରୁ ଆସି ଫକୀରମୋହନ ଗୋଲେଇରେ ପହଞ୍ଚିଛି, ଏବେ ରାସ୍ତାରେ ମୁଁ ଯାଉଛି। ରାସ୍ତାରେ ଚାଲିଛି ଗୋଲେଇ ପାଖରେ, ଏବେ ସିଧା ଯିବାକୁ ପଡ଼ିବ। ଏବେ ଆଗ ଗୋଟି ଫକୀରମୋହନ ଗୋଲେଇ ପାସ୍ କଲି। ଏବେ ବାଲେଶ୍ୱରରୁ ଡ୍ୟୁଟିରୁ ଆସିକି ଏବେ ଖାଲନଗର ଛକରେ ମୁଁ ପହଞ୍ଚିଯାଇଛି। ଏଇଟା ହେଉଛି ଖାଲନଗର ଛକର ରାଇଟ୍ ସାଇଡ଼୍ରେ ନ୍ୟାସନାଲ୍ ରାସ୍ତା। ବର୍ତ୍ତମାନ ଏଇ ଖାଲନଗର ରାସ୍ତାରେ ବର୍ତ୍ତମାନ ମୁଁ ଯିମି। ଏ ରାସ୍ତାରେ ଗଲା ପରେ ବଣସିଂ ଦେଇ ଘରକୁ ଯିମି। ଫାଇନାଲି ଏବେ ମୁଁ ଆସି ଟ୍ରେନ୍ ଲାଇନ୍ କ୍ରସ୍ କରୁଛି। ଟ୍ରେନ୍ ଲାଇନ୍ ଏବେ କ୍ରସ୍ କରିକି ବର୍ତ୍ତମାନ ଏ ରାଇଟ୍ ସାଇଡ଼୍ରେ ଯିବାକୁ ପଡ଼ିବ, ଟ୍ରେନ୍ ଲାଇନ୍ ସାଇଡ଼୍ରେ ଯିବାକୁ ପଡ଼ିବ। କିଛି ବାଟ ଗଲା ପରେ ଲେଫ୍ଟ ସାଇଡ଼୍ ମୋତେ ଯିବାକୁ ହେବ। ଟ୍ରେନ୍ ଲାଇନ୍ କ୍ରସ୍ କରିଆସ ଏବେ ଟ୍ରେନ୍ ଲାଇନ୍ ସାଇଡ଼୍ରେ ମୁଁ ବର୍ତ୍ତମାନ ଯାଉଛି ଲାଇନ୍ ସାଇଡ଼୍। ରାସ୍ତା ଟିକେ ଖରାପ ଅଛି, ତାପରେ ଆଗକୁ ପୁରା ଗୁଡ଼ି ରାସ୍ତା। କିଛି ବାଟ ଗଲା ପରେ ଲେଫ୍ଟ ସାଇଡ଼୍ ମୋତେ ଯିବାକୁ ହେବ। 1 କିଲୋମିଟର 2 କିଲୋମିଟର ପରେ ବଡ଼ ଷ୍ଟେସନ ଆସିଛୁ। ବର୍ତ୍ତମାନ ମୁଁ ରେଲ ଲାଇନ୍ ସାଇଡ଼୍ରେ ଚାଲିଛି। ଖାନଗର ଛକରୁ ଏବେ ଆସିକି ବଣସିଂ ଷ୍ଟେସନ ପାଖରେ ପହଞ୍ଚିଯାଇଛି। ଏଇଠି ଟିକେ 5-10 ମିନିଟ୍ ରେଷ୍ଟ ନେଇକି ତାପରେ ଘରକୁ ଯିବି। ବଣସିଂ ଷ୍ଟେସନ ନୀଳଗିରି ରୋଡ଼ ଷ୍ଟେସନ, ଏଇଟା ରୋଡ଼ ଷ୍ଟେସନରୁ ଏବେ ଘର ପାଖରେ ପହଞ୍ଚିଗଲି। ଏବେ ଦାନ୍ତ ଫାନ୍ତ ଘଷି ବର୍ତ୍ତମାନ ଖାଇବା, ଦେଖେ ଘର ଭିତରେ ମାଳତୀ କ'ଣ କରୁଛନ୍ତି। ଘର ଭିତରକୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି। ଖାଇବା ପାଇଁ ସବୁ ରୁଟି କ୍ଷୀର ରଖିସାରିଲେଣି, ଯାଏ ଦାନ୍ତ ଘଷି ଆସେ, ଦାନ୍ତ ଘଷି ଆସି ରୁଟି କ୍ଷୀର ଖାଇବାକୁ ହେବ, ତାପରେ ଶୋଇବା। ଦୁଇପରେ ଉଠି ଗାଧେଇ ଖାଇକି ରାତିରେ ଡ୍ୟୁଟି ଅଛି ସମ୍ବଲପୁରରେ, ଏବେ ବ୍ରସ୍ ଫ୍ରସ୍ କରି ତାପରେ ରୁଟି ଆଉ କ୍ଷୀର ଖାଇବି। ଫାଇନାଲି ସକାଳୁ ଆସି ଡ୍ୟୁଟିରୁ 9ଟା ବେଳରୁ ଯେ ଶୋଇଥିନି, ଏବେ ଉଠୁଛି 4:30 ବାଜିଲା। ଏବେ ଫେରେ ରାତିରେ ବି ଡ୍ୟୁଟି ଅଛି, ଏବେ ଖାଇ ଖୁଆ ଦେଇ 6ଟା ବେଳେ ବାହାରିଯିବୁ ଡ୍ୟୁଟି। ସୋମନାଥପୁର ନାଇଟ୍ ଡ୍ୟୁଟି ଅଛି, ଚାଲନ୍ତୁ ଏବେ ଟାଇମ୍ ତ 4:45 ହେଲାଣି। ଏବେ ମାଳତୀ ତାଙ୍କର କ'ଣ ରୁଟି ଫୁଟି ବନାଇଦେବେ, ଖାଇ ଖୁଆ ଦେଇ 6ଟା ବେଳକୁ ଏବେ ବାହାରିଯିବୁ। ମାଳତୀ ତାଙ୍କର ଏସବୁ ଝାଡ଼ୁ ଫାଡ଼ୁ ମାରିଦେଇ ତାପରେ ରୁଟି ଫୁଟି ବନାଇବେ, ଖାଇକି ବାହାରିଯିବୁ। ଏବେ ଦାଣ୍ଡକୁ ସେ ଝାଡ଼ୁ ମାରିକି ପୁରା ସାଫ ସୁତୁରା କରୁଛନ୍ତି। ଫାଇନାଲି ଏବେ ଟିକେ ସକାଳକୁ ଟିକେ ଯିବା ବୁଲି ବୁଲାକି, ସକାଳେ ଟିକେ ରାଉଣ୍ଡ ଫାଉଣ୍ଡ ମାରିଦେଇ ବୁଲି ବୁଲାକି ଆସି ଖାଇ ଖୁଆ ଦେଇ ବାହାରିଯିବୁ ଆଉ ଡ୍ୟୁଟି। ବର୍ତ୍ତମାନ ଗୋଇଂ ଟୁ ଆମ ହାଟ ପୋଖରୀ ଛକ।
କାଲି ଏବେ ଆସି ଛକରେ ଆମ ହାଟପୋଖରୀ ମହାଦେବ ମନ୍ଦିର ପାଖରେ ପହଞ୍ଚିଛି। କିନ୍ତୁ ଏଠି ବର୍ତ୍ତମାନ ଜନସଂଖ୍ୟା ବହୁତ କମ୍, ଲୋକ ବିଶେଷ ନାହାନ୍ତି, ଦୋକାନ ଫୁକାନ ବର୍ତ୍ତମାନ ଖୋଲି ନାହିଁ। 5:30 ପରେ ସବୁ ଯାଇ ଖୋଲାଖୋଲି ହେବ। ଏବେ ତ ବର୍ତ୍ତମାନ ଫାଙ୍କା ହାଟ ଅଛି। ପଡ଼ିଆରେ ସୁପ୍ତ ପିଲା ଅଛନ୍ତି। ପଡ଼ିଆରେ ସବୁ ପିଲା ଖେଳାଖେଳି କରୁଛନ୍ତି, କିନ୍ତୁ ହାଟ ବର୍ତ୍ତମାନ ପୁରା ନିର୍ମଳ ଅବସ୍ଥା, ମାନେ ସିଚୁଏସନ୍ ବହୁତ ଚାଲୁ ଚାଲୁ। ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଟାଇମ 5:30 ହେବାକୁ ଯାଉଅଛି। ଏବେ ଘରକୁ ଯାଇକି ଖାଇକି 6:00 ଫେରେ ଡ୍ୟୁଟି ଭାଇବା, ରାତିରେ ଡ୍ୟୁଟି ଅଛି। ଫାଇନାଲି ଏବେ 6:00 ବାଜିଗଲାଣି, ଏବେ ସୋମନାଥପୁର ଡ୍ୟୁଟି ଏବେ ଯିବାକୁ ହେବ। ନାଇଟ୍ରେ ଡ୍ୟୁଟି ଅଛି, ଖାଇକି ପୁରା ରେଡ଼ି ହେଇସାରି ଏବେ ବାହାରିଲୁ ଡ୍ୟୁଟି। କେଲେକା ସବୁ କାଢ଼ିକି ରଖିଦେଇଛି, ଖାଲି ବ୍ୟାଗ୍ଟା ଟାଙ୍ଗି ସାଇକେଲର, ଯଦି ଆମେ ବାହାରି ଯିବା ଡ୍ୟୁଟି। ଦେଖନ୍ତୁ ଫ୍ରେଣ୍ଡ, ଏବେ ତ ଟାଇମ୍ ହେଲା ଡ୍ୟୁଟି ଯିବୁ, ତାହେଲେ ଯାଇକି ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣଙ୍କୁ ଯଦି ଭଲ ଲାଗିଥିଲା ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି, ମୁଁ ଏଇଠି ଷ୍ଟପ୍ କରୁଛି।